19 ନିର୍ବାଚନ ପୂର୍ବରୁ ଫିଟି ଯାଇଛି ହାତ ମୁଠା। ଝାରସୁଗୁଡ଼ା କଂଗ୍ରେସ ବିଧାୟକ ନବ ଦାସଙ୍କ ପରେ ଆଜି ପଦ ଓ ଦଳ ଛାଡ଼ିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ସେବେଳେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କୁ ଟିକେଟ୍ ମିଳିବନି ବୋଲି ପିସିସି ସଭାପତି କହିବା ପରେ ଚରମ ସୀମାରେ ପହଞ୍ଚିଛି ନିରଞ୍ଜନ ସଗରିଆଙ୍କ କଳି। ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ପ୍ରମାଣ ଥିବା ସତ୍ତ୍ୱେ ନିରଞ୍ଜନ ଆକ୍ସନ ନେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କାହ୍ନୁଚରଣ ଲେଙ୍କା। କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଏବେ ଚରମ ସୀମାରେ କଂଗ୍ରେସ କନ୍ଦଳ। ନବ ଦାସଙ୍କ ପରେ ଏବେ ହାତ ଛାଡ଼ିଛନ୍ତି ଯୋଗେଶ ସିଂ। କଂଗ୍ରେସକୁ ଦୁଇ ବିଧାୟକ ବାଏ ବାଏ କହିବା ପରେ କଂଗ୍ରେସରେ ଏବେ କମ୍ପନ। ଯୋଗେଶଙ୍କୁ ଶୃଙ୍ଖଳା କମିଟି ସସ୍ପେଣ୍ଡ କରିବା ପରେ ନିରଞ୍ଜନ ବି ନାଲି ଆଖି ଦେଖାଇଥିଲେ। ହେଲେ ଉଭୟ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। ସେପଟେ ନିରଞ୍ଜନ କହିଛନ୍ତି ନବଙ୍କୁ ପୂର୍ବରୁ ବହିଷ୍କାର କରାଯାଇଥିଲା ଏବଂ ପରେ ସେ ଇସ୍ତଫା ଦେଇଥିଲେ। ଯୋଗେଶ ବିଜେଡି ଯୋଗସୂତ୍ରରେ ଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିଲେ, ତେଣୁ ସେମାନଙ୍କ ଦଳତ୍ୟାଗ କଂଗ୍ରେସକୁ ପ୍ରଭାବିତ କରିବ ନାହିଁ। ସବୁଠି ବିକଳ୍ପ ଅଛି, ଦଳ ସବୁ ସମୟକୁ ମୁକାବିଲା ପାଇଁ ପ୍ରସ୍ତୁତ। ଝାରସୁଗୁଡ଼ାରେ ବିକଳ୍ପ ବାଛିବାର ବହୁ ଭଲ ଭଲ ଲୋକ ଅଛନ୍ତି, ସେଥିପାଇଁ ଚିନ୍ତା ନାହିଁ। ସୁନ୍ଦରଗଡ଼ରେ ବହୁ ନେତା ଅଛନ୍ତି, ବହୁ ଭଲ କର୍ମୀ ଅଛନ୍ତି। ସେପଟେ ସମ୍ଭାବ୍ୟ ଟିକେଟ୍ ବଣ୍ଟାକୁ ନେଇ ଚରମ ସୀମାରେ ପହଞ୍ଚିଛି ସଗରିଆ ନିରଞ୍ଜନ କଳି। ଫାଇନାଲ ହୋଇଥିବା 44 ଟିକେଟ୍ରୁ ନବ ଯୋଗେଶ କଟିବା ପରେ ସଗରିଆଙ୍କୁ ମଧ୍ୟ ଟିକେଟ୍ ମିଳିବନି ବୋଲି ସଙ୍କେତ ଦେଇଥିଲେ ନିରଞ୍ଜନ। ତେବେ କୋରାପୁଟର ପୂର୍ବତନ ବିଧାୟକ ଏନେଇ ନିରଞ୍ଜନଙ୍କୁ କରିଛନ୍ତି କଡ଼ା କାଉଣ୍ଟର। ଟିକେଟ୍ ବାଣ୍ଟିବ ଏଆଇସିସି, ହେଲେ ଟିକେଟ୍ କାଟିବାକୁ ନିରଞ୍ଜନ କିଏ ବୋଲି ପ୍ରଶ୍ନ କରିଛନ୍ତି ସଗରିଆ। ସେପଟେ କଂଗ୍ରେସର ଗୋଳିଆ ପାଣିରେ ଏଣ୍ଟ୍ରି ମାରିଛନ୍ତି ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା ସତ୍ତ୍ୱେ କ'ଣ ପାଇଁ ନିରଞ୍ଜନ ଆକ୍ସନ ନେଉନଥିଲେ ବୋଲି ପ୍ରଶ୍ନ କରିଛନ୍ତି କାହ୍ନୁ। ତାଙ୍କ ବିରୁଦ୍ଧରେ ଆଲୋଚନା କରିଛନ୍ତି ଦଳ ପ୍ରତି, ସେ ଶୃଙ୍ଖଳିତ ଆଚରଣ ଅବଲମ୍ବନ ନ କରିଲା ପର୍ଯ୍ୟନ୍ତ ତାଙ୍କ ପ୍ରଶ୍ନ କେମିତି ବିଚାର ହେବ? ଟିକେଟ୍ ତ ଏଆଇସିସି ଦେବ, ରାହୁଲ ଗାନ୍ଧୀ ଦେବେ, ଇଏ କିଏ ସେ ଇଏ ପାଇବ କିଏ ଟିକେଟ୍ ପାଇବ ନାହିଁ, ସେ ଏଆଇସିସି ନିଷ୍ପତ୍ତି ନେବ ଏବଂ ସେ ରାହୁଲ ସେ ନିଷ୍ପତ୍ତି ନେବ। ସିଏ ଏକ୍ଚୁଆଲି କଂଗ୍ରେସ ଖତମ କରିବା ପାଇଁ ଯୋଜନା କରୁଛନ୍ତି ହେଲା ଓଡ଼ିଶାରେ। ଯେ ନିରଞ୍ଜନ ବାବୁଙ୍କୁ ଏ ପ୍ରଶ୍ନ ପଚାରିବା ଉଚିତ କାହିଁକି ନା, ନିରଞ୍ଜନ ବାବୁ ସମସ୍ତ କଥାକୁ ଜାଣି ଶୁଣିକିରି ସେ ତାଙ୍କର କାର୍ଯ୍ୟକ୍ରମ ନେବେ, କିନ୍ତୁ ମୋର କହିବା କଥା କାର୍ଯ୍ୟକ୍ରମ ନିଅନ୍ତୁ କିନ୍ତୁ ଉଚିତ ସମୟରେ ନିଅନ୍ତୁ। ଯେଉଁ ଉଚିତ ସମୟରେ ନେଲେ କଂଗ୍ରେସର ମର୍ଯ୍ୟାଦା ରହିବ, ନିରଞ୍ଜନ ବାବୁଙ୍କର ମର୍ଯ୍ୟାଦା ରହିବ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସକୁ ସଫଳତା ମିଳିବା ପରେ ଟିକେ ଖୁସି ହୋଇଥିଲା ରାଜ୍ୟ କଂଗ୍ରେସ। ହେଲେ ନେତାମାନେ ହାତ ଛାଡ଼ିବା ପରେ ଏବେ ସେହି ଖୁସିରେ ଭଟା ପଡ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳ, ରାଜେଶ ବିଷୋଇଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।